କ'ଣ ସୂର୍ଯ୍ୟଙ୍କର ବଢ଼ୁଥିବା ଉତ୍ତାପ ଭାରତକୁ ଗରିବ କରିପାରେ? କେବେ କ'ଣ ଏହି ପ୍ରଶ୍ନ କାହା ମନରେ ଆସିଛି? ଆଜି ଭାରତ ସାରା ବିଶ୍ୱରେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ହିସାବରେ ନିଜର ସ୍ଥାନ ନେଇସାରିଛି। କିନ୍ତୁ ଆଜି ବି ଗୋଟେ ଏମିତି ସମସ୍ୟା ଅଛି, ଯିଏ ଆମ ଦେଶର ଜିଡିପିକୁ ଧୀରେ ଧୀରେ କରି ଖାଇ ଚାଲିଛି ଆଉ ଆମେ ବି ତାକୁ ଇଗ୍ନୋର କରିଦେଉଛେ। ସିଏ ହେଉଛି ହିଟ୍ ୱେଭ୍, ମାନେ ଅତ୍ୟଧିକ ଗରମ। ସୂର୍ଯ୍ୟଙ୍କ ଅତ୍ୟଧିକ ଗରମ ପ୍ରତିଦିନ 22 କୋଟି ଲୋକଙ୍କ ଉପରେ ଇଫେକ୍ଟ ପକାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା କି ହିଟ୍ ୱେଭ୍ ପାଇଁ ଆମ ଦେଶର ଇକୋନୋମି ଉପରେ କ'ଣ ସବୁ ଇଫେକ୍ଟ ପଡ଼େ ଆଣ୍ଡ ତାକୁ ଫାଇଟ୍ କରିବା ପାଇଁ ଆମେ କ'ଣ ସବୁ ପଦକ୍ଷେପ ନେଇପାରିବା। ଆଗରୁ ଆମେ ଶୁଣିଥିଲୁ ବର୍ଷକ 12 ମାସ ଆଉ ଛଅ ଋତୁ। କିନ୍ତୁ ବର୍ତ୍ତମାନ ସେସବୁ ଧୀରେ ଧୀରେ ଲୋପ ପାଇଗଲାଣି। ଏବେ କେବଳ ତିନୋଟି ଋତୁ ଫିଲ୍ ହେଉଛି, ଗ୍ରୀଷ୍ମ, ବର୍ଷା ଆଣ୍ଡ ଶୀତ। ଏବେ ଦେଖୁନାହାନ୍ତି, ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ବି କେତେ ପରିମାଣରେ ଗରମ ହେଉଛି। ଜାନୁଆରୀରେ ସାରା ଦେଶରେ କୋଲ୍ଡ ୱେଭ୍ ଆଣ୍ଡ ଫେବୃଆରୀରେ ହିଟ୍ ୱେଭ୍ ଏକ ଚିନ୍ତାର କାରଣ ହେଇଗଲାଣି। 2023ର ଫେବୃଆରୀ ମନ୍ଥ ବିଗତ 100 ବର୍ଷରେ ସବୁଠୁ ଅଧିକ ଗରମ ଫେବୃଆରୀ ଥିଲା ଆଣ୍ଡ 2024ରେ ବି ସେଇ ସେମ୍। ଆମେ ଭାବୁଛେ ଯେ ଗରମ ହେଲା ତ କ'ଣ ହେଲା, ଆମ ପାଖରେ ଏସି ଅଛି, ଆମେ ଏସି ଚଲେଇଦେବା। କିନ୍ତୁ କଥାଟା ସେତେ ସହଜ ନୁହେଁ। ଫାଷ୍ଟ ଆମେ ଜାଣିବା ହିଟ୍ ୱେଭ୍ କ'ଣ। ଯେତେବେଳେ ଟେମ୍ପରେଚର ଗୋଟେ ପର୍ଟିକୁଲାର ଲିମିଟରୁ ଉପରକୁ ପଳାଏ, ସେତେବେଳେ ହିଟ୍ ୱେଭ୍ ଡିକ୍ଲାର କରାଯାଏ। As per Indian Meteorological Department, ଯେତେବେଳେ ପ୍ଲେନ୍ ଏରିଆରେ ମେନ୍ ଟେମ୍ପରେଚରରୁ 5 ଡିଗ୍ରୀ ଅଧିକା କିମ୍ବା 40 ଡିଗ୍ରୀ ଉପରେ ଟେମ୍ପରେଚର ହେଇଯାଏ, ସେତେବେଳେ ପ୍ଲେନ୍ ଏରିଆରେ ହିଟ୍ ୱେଭ୍ ଡିକ୍ଲାର କରାଯାଏ। ତାପରେ ଆସିଲା ହିଲି ଏରିଆ। ହିଲି ଏରିଆ ମାନେ ପାହାଡ଼ିଆ ଅଞ୍ଚଳରେ ଯେତେବେଳେ ମେନ୍ ଟେମ୍ପରେଚରରୁ 5 ଡିଗ୍ରୀ ଅଧିକା କିମ୍ବା 35 ଡିଗ୍ରୀରୁ ଅଧିକା କ୍ରସ୍ କରେ, ସେତେବେଳେ ସେହି ପାହାଡ଼ିଆ ଅଞ୍ଚଳରେ ହିଟ୍ ୱେଭ୍ ଡିକ୍ଲାର କରାଯାଏ। ଆଣ୍ଡ କୋଷ୍ଟାଲ ଏରିଆରେ ମେନ୍ ଟେମ୍ପରେଚରରୁ 5 ଡିଗ୍ରୀ ଅଧିକ କିମ୍ବା 37 ଡିଗ୍ରୀ କ୍ରସ୍ କଲେ ହିଟ୍ ୱେଭ୍ ଡିକ୍ଲେୟାର କରାଯାଏ। ଆସନ୍ତୁ ଗୋଟେ ଉଦାହରଣରୁ ବୁଝିବା। ଆମ ରାଜ୍ୟ ଓଡ଼ିଶାରେ ଅଗଷ୍ଟ ଆଣ୍ଡ ସେପ୍ଟେମ୍ବର ମନ୍ଥରେ ଏଭରେଜ ଟେମ୍ପରେଚର 25ରୁ 32 ଡିଗ୍ରୀ ଭିତରେ ରହିବା ଦରକାର, କିନ୍ତୁ ବର୍ତ୍ତମାନ ସିଏ 40 ଡିଗ୍ରୀ ପ୍ଲସ୍ ହେଇଗଲାଣି। ଆଇଆଇଟି ଭୁବନେଶ୍ୱରର ଏକ ଷ୍ଟଡି ରିପୋର୍ଟ ଅନୁସାରେ କେବଳ ଭୁବନେଶ୍ୱରରେ 2001ରୁ 2010 ଭିତରେ 0.9 degree Celsius temperature increase ହେଇଥିଲା। ମେ 2024ରେ ବାଲେଶ୍ୱରର ଟେମ୍ପରେଚର 46 ଡିଗ୍ରୀ ସେଲସିୟସ୍ ହେଇଯାଇଥିଲା, which was the highest temperature recorded in last 10 years. All time highest temperature recorded in Odisha was 50 degree Celsius in Titlagarh on June 5th, 2003. ସେଇଭଳି ଦେଶର ଅଲଗା ଅଲଗା ଷ୍ଟେଟ୍ରେ ଟେମ୍ପରେଚର ଗ୍ରାଜୁଆଲି ଇନକ୍ରିଜ୍ ହେଇ ଚାଲିଛି। ୱାର୍ଲଡ ବ୍ୟାଙ୍କ ହିସାବରେ ଇଣ୍ଡିଆରେ ଆହୁରି ଅଧିକ ହିଟ୍ ୱେଭ୍ ଦେଖାଦେବ ଆଣ୍ଡ ପ୍ରତିବର୍ଷ ଟେମ୍ପରେଚର ଧୀରେ ଧୀରେ ବଢ଼ି ଚାଲିଛି। ଇଣ୍ଡିଆରେ ହିଟ୍ ୱେଭ୍ର ଚାନ୍ସ 100 ଟାଇମ୍ସ ବଢ଼ିଗଲାଣି ଆଣ୍ଡ ଆମେ ଏବେ ବି ତା'ର ସଲ୍ୟୁସନ୍ ପାଇଁ ଇଫେକ୍ଟିଭ୍ ଷ୍ଟେପ୍ସ ନେଇନାହୁଁ। Heat wave and rising temperature ପାଇଁ ଆମର ପ୍ରଡକ୍ଟିଭିଟି ଧୀରେ ଧୀରେ କମ୍ ହେଇଯାଉଛି। ଯେଉଁ ସବୁ ସେକ୍ଟରରେ ଇନଡୋର ଅଫିସ୍ ୱାର୍କ ହୁଏ, ସେଠି ମେ ବି ରାଇଜିଂ ଟେମ୍ପରେଚରର ବେଶୀ କିଛି ଇଫେକ୍ଟ ଜଣାପଡ଼େ ନାହିଁ, ବଟ୍ ଯେଉଁମାନେ ଆଉଟଡୋର ୱାର୍କସ୍ କରୁଛନ୍ତି, ସେମାନଙ୍କର ସିଚୁଏସନକୁ ଥରେ ଭାବନ୍ତୁ। ଆଜି ବି ଦେଶର 75% ପପୁଲେସନ୍ ଲେବର ରିଲେଟେଡ୍ କାମ କରନ୍ତି, ଲାଇକ୍ ଏଗ୍ରିକଲଚରରେ, construction and other unorganized works. ଏଇ 75% ଆମ ଜିଡିପିର ପାଖାପାଖି ୱାନ୍ ଥାର୍ଡ଼ ଭାଗ କଣ୍ଟ୍ରିବ୍ୟୁଟ୍ କରେ ଆଣ୍ଡ ହିଟ୍ ୱେଭ୍ ପାଇଁ ସବୁ କାମରେ ୱାର୍କରମାନଙ୍କର ପ୍ରଡକ୍ଟିଭିଟି 5 ଟୁ 10% କମ୍ ହେଇଯାଏ। ମାନେ ଲେବରର୍ସ ଜଲ୍ଦି ଥକି ଯାଆନ୍ତି ଆଣ୍ଡ ନିଜର କାପାସିଟିଠୁ କମ୍ କାମ କରନ୍ତି। ଆଉ ଏଇ ଛୋଟିଆ କଥାଟା ଆମ ଦେଶର ଇକୋନୋମି ଉପରେ ଲାର୍ଜ ଇମ୍ପାକ୍ଟ ପକାଏ। ହିଟ୍ ୱେଭ୍ ପାଇଁ ୱାର୍କରମାନଙ୍କର ପ୍ରଡକ୍ଟିଭିଟି କମ୍ ହେବା ହେତୁ ଆମ ଦେଶର ଜିଡିପିର 4.5%, ମାନେ 126 ବିଲିୟନ ଡଲାରର ଲସ୍ ହୁଏ। ଆମ ଜିଡିପିର ମାତ୍ର 3% ଏଜୁକେସନକୁ ଆଲୋକେଟ୍ ହେଇଛି। ମାନେ ଯଦି ଆମେ ହିଟ୍ ୱେଭ୍ରୁ ହେଉଥିବା ଲସ୍କୁ ଅଟକେଇ ପାରିବା ଆଣ୍ଡ ତାକୁ ଆମ ଦେଶର ଏଜୁକେସନକୁ ଦେଇପାରିବା, ତ ଏଭ୍ରି ଇୟର୍ ଆମ ଏଜୁକେସନ ବଜେଟ୍ ଆଜିଠୁ ଡବଲ୍ ହେଇପାରିବ। ଭାବନ୍ତୁ, ଏଥିରେ ଆମ ଦେଶର କେତେ ଡେଭଲପମେଣ୍ଟ ହେଇପାରିବ। ଆମ ୟୁଥ୍ ପାଇଁ quality education and world class training facility available ହେଇପାରିବ। ଖାଲି ଏଜୁକେସନ୍ ନୁହଁ, ହିଟ୍ ୱେଭ୍ରୁ ହେଉଥିବା ଲସ୍ କମ୍ ହେଲେ ଆମ ଦେଶର ଅଦର ସେକ୍ଟର୍ସକୁ ବି କଣ୍ଟ୍ରିବ୍ୟୁସନ୍ ମିଳିପାରିବ। ଆପଣଙ୍କୁ କ'ଣ ଲାଗୁଛି, ଏତେ ବଡ଼ ମେଜର ଇସ୍ୟୁ ଆମ ଲିଡର୍ସ ମାନେ କ'ଣ ଜାଣିନାହାନ୍ତି? 100% ଜାଣିଛନ୍ତି। ବଟ୍ ଏନଭାରମେଣ୍ଟ ଆମର ଫାଷ୍ଟ ପ୍ରାୟୋରିଟି ହେଲେ ସିନା ଷ୍ଟ୍ରଙ୍ଗ ଷ୍ଟେପ୍ ଉଠେଇ ପାରିବା। Highways, road development and construction ନାଁରେ ଆମେ କେତେ ଗଛ କାଟି ସାରିଲୁଣି। ଯେଉଁ ମାତ୍ରାରେ ଗଛ କଟାଯାଉଛି, ସେ ହିସାବରେ ପ୍ଲାଣ୍ଟେସନ୍ ବହୁତ କମ୍ କରାଯାଉଛି। ଯାହା ବି ଲଗାଯାଉଛି, ସିଏ ବଡ଼ ହେବା ପାଇଁ ଟାଇମ୍ ତ ଲାଗିବ। ସେତେବେଳକୁ ଇମାଜିନ୍ କରନ୍ତୁ, ଟେମ୍ପରେଚର ରାଇଜ୍ ହେଇ ହେଇ କେଉଁ ଲେବୁଲରେ ପହଞ୍ଚିଥିବ। ଯେତେବେଳେ ଆମେ ହିଟ୍ ୱେଭ୍ ବିଷୟରେ ଭାବୁଛେ, ସେତେବେଳେ ଆମେ କେବଳ ଆମ ପର୍ସନାଲ ହେଲ୍ଥ ଆଣ୍ଡ ୱେଲ୍ଥ ବିଷୟରେ ଭାବୁଛେ। ବଟ୍ ଗୋଟେ ଦେଶ ପାଇଁ ତା ଲୋକଙ୍କର health and wealth is very important. Germany, Switzerland, Norway, ଏସବୁ ଦେଶରେ କମନ୍ କ'ଣ? ଏସବୁ ଦେଶ ଗୁଡ଼ିକ କୋଲ୍ଡ କଣ୍ଟ୍ରିଜ୍, ମାନେ ଥଣ୍ଡା ଦେଶ। ଏସବୁ ଦେଶ ବିଶ୍ୱରେ ରିଚେଷ୍ଟ କଣ୍ଟ୍ରି ଭିତରେ ଆସେ। On the other hand, African ଦେଶ, ସେଗୁଡ଼ିକ ସବୁଠୁ ଗରିବ ଶ୍ରେଣୀରେ ଆସେ। ଏସବୁ ହଟ୍ କଣ୍ଟ୍ରିଜ୍, ଯେଉଁଠି ଅଧିକା ଗରମ ହୁଏ ଆଉ ଥଣ୍ଡା ବହୁତ କମ୍। ମେଜରିଟି ରିଚ୍ ଦେଶ କୋଲ୍ଡ କଣ୍ଟ୍ରିଜ୍ ଅଟନ୍ତି, with the exception of Middle Eastern countries. ଆସନ୍ତୁ ଜାଣିବା ହିଟ୍ ୱେଭ୍ ପାଇଁ ଅଲଗା ଅଲଗା ସେକ୍ଟରରେ କେତେ ପରିମାଣରେ ଇଫେକ୍ଟ ପଡ଼େ। Number one, agriculture. ଏଗ୍ରିକଲଚରରେ ପ୍ରାୟତଃ ସବୁ କାମ ଆଉଟଡୋରରେ ହିଁ କରାଯାଏ। ଫର୍ ଏକ୍ଜାମ୍ପଲ୍, ଗହମ ଏପ୍ରିଲ ଆଣ୍ଡ ମେ ମନ୍ଥରେ ହାରଭେଷ୍ଟ କରାଯାଏ। 2022ରେ ହିଟ୍ ୱେଭ୍ ପାଇଁ ଗହମର ପ୍ରଡକ୍ସନ୍, ଯାହାକି 110 ମିଲିୟନ ଟନ୍ ହେବାର ଥିଲା, ସିଏ କେବଳ 103 ମିଲିୟନ ଟନ୍କୁ ହେଇଗଲା, ଯାହା ପାଇଁ ପ୍ରାଇସ୍ ସାର୍ପଲି ବଢ଼ିଲା ଆଣ୍ଡ ଭାରତ ଯେତେ ଗହମ ଏକ୍ସପୋର୍ଟ କରିଥାନ୍ତା, ସେତିକି କରିପାରିଲାନି। ହିଟ୍ ୱେଭ୍ ପାଇଁ crop loss and crop damage ହୁଏ, ଯାହାର ଇଫେକ୍ଟ ଡାଇରେକ୍ଟଲି ଇନଫ୍ଲେସନ୍ ଉପରେ ପଡ଼େ, ମାନେ ସବୁ ପ୍ରଡକ୍ଟର ରେଟ୍ ବଢ଼ିଯାଏ। ଇଣ୍ଡିଆନ୍ ଲେବର ଅର୍ଗାନାଇଜେସନର ରିପୋର୍ଟ ଅନୁସାରେ, 2030 ପର୍ଯ୍ୟନ୍ତ ହିଟ୍ ୱେଭ୍ ପାଇଁ ଭାରତରେ ଏଗ୍ରିକଲଚର ସେକ୍ଟରରେ 9% ପ୍ରଡକ୍ଟିଭିଟି ଲସ୍ ହେବ, ମାନେ ଲୋକମାନେ ଚାହିଁକି ବି କାମ କରିପାରିବେନି due to rise in temperature. Number two, pharmaceutical. Pharma ସେକ୍ଟରରେ ଭାରତ ସାରା ବିଶ୍ୱରେ ଲାର୍ଜେଷ୍ଟ ଏକ୍ସପୋର୍ଟର ଅଟେ। ଆମ ଦେଶର medicine best research and testing team ଦ୍ୱାରା ମ୍ୟାନୁଫ୍ୟାକ୍ଚର କରାଯାଏ ୱିଥ୍ ଲୋ କଷ୍ଟ। ଡେଭଲପ୍ ଦେଶରେ ହେଲ୍ଥ କେୟାର କଷ୍ଟ କମ୍ କରିବାରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବଟ୍ ଏଭ୍ରି ଇୟର ଆମର 20% ମେଡ଼ିକାଲ ଇକ୍ୱିପମେଣ୍ଟସ୍ ନଷ୍ଟ ହେଇଯାଏ because they are heat sensitive. 25% vaccines ନଷ୍ଟ ହେଇଯାଏ because due to lack of proper cold chain. Every year ଆମର $330 million loss ହେଇଯାଏ due to heat wave. Number three, construction. Construction sector ଭାରତର ଟପ୍ ଏମ୍ପ୍ଲୟର ସେକ୍ଟର ଭିତରୁ ଗୋଟେ। ବଟ୍ ଏଇ ସେକ୍ଟରରେ ଅଧିକାଂଶ କାମ ଆଉଟଡୋରରେ ହୁଏ and most of the worker have to work outdoor. Excessive heat ପାଇଁ ଲୋକ ଅଧିକ ସମୟ ବାହାରେ କାମ କରିପାରୁନାହାନ୍ତି ଆଣ୍ଡ ସେଥିପାଇଁ ଟାଇମ୍ରେ ପ୍ରୋଜେକ୍ଟ ସବୁ କମ୍ପ୍ଲିଟ୍ ହେଇପାରୁନି। ଇଣ୍ଡିଆନ୍ ଲେବର ଅର୍ଗାନାଇଜେସନର ରିପୋର୍ଟ ଅନୁସାରେ, 2030 ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ ସେକ୍ଟରରେ ବି 9% ପର୍ଯ୍ୟନ୍ତ ପ୍ରଡକ୍ଟିଭିଟି ଲସ୍ ହେଇପାରେ। ହିଟ୍ ୱେଭ୍ର ଆଉ ଗୋଟେ ସେକ୍ଟର ଉପରେ ଡିପ୍ ଇମ୍ପାକ୍ଟ ଅଛି ଆଣ୍ଡ ସିଏ ହେଉଛି ଇଲେକ୍ଟ୍ରିସିଟି ସେକ୍ଟର, because ଯେତେ ଟେମ୍ପରେଚର ବଢ଼ିବ, ସେତେ ପାୱାରର କନଜମ୍ପସନ୍ ଆଣ୍ଡ ରିକ୍ୱାରମେଣ୍ଟ ବଢ଼ିବ। ଯେତେ ହିଟ୍ ବଢ଼ିବ, ସେତେ କୁଲିଂର ବି ଡିମାଣ୍ଡ ବଢ଼ିବ। 2050 ପର୍ଯ୍ୟନ୍ତ 50% of the electricity demand କେବଳ କୁଲିଂ ପାଇଁ ଦରକାର ପଡ଼ିବ। ଆଜି ବି ଆମର ମେଜରିଟି ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ କୋଲ୍ ଉପରେ ହିଁ ଡିପେଣ୍ଡ କରେ। ଅଧିକ କୋଲ୍ ବର୍ନ ହେଲେ ଅଧିକ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଜେନେରେଟ୍ ହେବ, ଯାହା ପାଇଁ ଗ୍ଲୋବାଲ୍ ୱାର୍ମିଂ ଆହୁରି ବଢ଼ିବ। ଇନକ୍ରିଜ୍ ଇନ୍ ଟେମ୍ପରେଚର ମାନେ ଇନକ୍ରିଜ୍ ଇନ୍ ଇନଫ୍ଲେସନ୍। ଇନଫ୍ଲେସନ୍ ମାନେ ଦରଦାମ ବୃଦ୍ଧି। ଲାଷ୍ଟ 10 ଇୟର୍ସ ଭିତରେ ଆମର ଡେଲି ଆବଶ୍ୟକୀୟ ଜିନିଷର ରେଟ୍ ବହୁତ ବଢ଼ି ସାରିଲାଣି। ଆସନ୍ତୁ ଗୋଟିଏ ଡେଟାରୁ ଜାଣିବା, ଗହମରୁ ତିଆରି ମ୍ୟାକ୍ସିମମ୍ ଆଇଟମ୍ସ ଆମେ ଡେଲି କନଜ୍ୟୁମ୍ କରୁଛେ। ଆମର ନ୍ୟାସନାଲ୍ ସାମ୍ପୁଲ୍ ସର୍ଭେ ଅନୁସାରେ, ପ୍ରତି 10ରୁ 8 ଜଣ ଲୋକ ଗହମ ରିଲେଟେଡ୍ ଫୁଡ୍ ଆଇଟମ୍ସ କନଜ୍ୟୁମ୍ କରନ୍ତି। ପଞ୍ଜାବ ଦେଶର ଲିଡ୍ ଗହମ ପ୍ରଡ୍ୟୁସର। ଗତ ବର୍ଷ ପଞ୍ଜାବରେ ଏଭରେଜ୍ ଟେମ୍ପରେଚରରୁ 4-5 ଡିଗ୍ରୀ ଟେମ୍ପରେଚର ଅଧିକ ହୋଇଥିଲା ଆଣ୍ଡ ସେଥିପାଇଁ ପ୍ରଡକ୍ସନ୍ 5 ମିଲିୟନ ମେଟ୍ରିକ୍ ଟନ୍ରୁ କମ୍ ହେଇଗଲା। ଏହାର ଆଉଟପୁଟ୍ କ'ଣ ହେବ? ମାନେ ପ୍ରାଇସ୍ ବଢ଼ିବ ଆଣ୍ଡ ତା'ର ଇମ୍ପାକ୍ଟ ଆମ ପକେଟରେ ପଡ଼ିବ। କେବଳ ଗହମ ନୁହଁ, ପନିପରିବା, ଫ୍ରୁଟ୍ସ, ପଲସେସ୍ ଆଦି ଅନେକ ପ୍ରଡକ୍ସନ୍ ଉପରେ ହିଟ୍ ୱେଭ୍ର ଇମ୍ପାକ୍ଟ ଦେଖାଦେଉଛି। ଆଣ୍ଡ ଫାଇନାଲି ସଲ୍ୟୁସନ୍। ଷ୍ଟଡିଜ୍କୁ ଛାଡ଼ନ୍ତୁ, ରିଆଲିଟିରେ ଦେଖନ୍ତୁ, heat wave and rising temperature ଗୋଟେ ମେଜର କନସର୍ନ ହେଇସାରିଲାଣି ଆଉ ଆମକୁ ସେଥିପାଇଁ ପ୍ରୋଏକ୍ଟିଭ୍ ହେଇ କାମ କରିବାକୁ ହେବ। ଅତ୍ୟଧିକ ଗରମ ପାଇଁ ଅଂଶୁଘାତର ମାତ୍ରା ବି ଗ୍ରାଜୁଆଲି ଇନକ୍ରିଜ୍ ହେଇ ଚାଲିଛି। ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ରିପୋର୍ଟ ଅନୁସାରେ 1992ରେ ଅଂଶୁଘାତରେ 612 ଜଣ ଆଣ୍ଡ 2015ରେ 2422 ଜଣ ଲୋକ ନିଜ ଜୀବନ ହରାଇଥିଲେ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଖରା ଦିନରେ 12ଟାରୁ 4ଟା ଭିତରେ ଆଉଟଡୋରରେ ବୁଲିବା ଡେଞ୍ଜରିୟସ୍ ଅଟେ। ବଟ୍ କ'ଣ ଏମିତି ଜଣେ କନଷ୍ଟ୍ରକ୍ସନ୍ ୱାର୍କର କିମ୍ବା ଡେଲି ଲେବରର କରିପାରିବ? I don't think so. ଖରାଦିନେ ଯେଉଁଠି ଗଛ ଥାଏ, ତା ତଳେ ଛିଡ଼ା ହେଲେ ବହୁତ ରିଲାକ୍ସିଂ ଫିଲ୍ ହୁଏ। ଗାଁରେ ହିଟ୍ ଟିକେ କମ୍ ଫିଲ୍ ହୁଏ ଏଜ୍ କମ୍ପେୟାର ଟୁ ଟାଉନ୍। ଆମେ ଡେଭଲପ୍ ହେଉଛେ ଆଣ୍ଡ ଡେଭଲପମେଣ୍ଟ ସହ ହାଇୱେଜ୍, ବିଲ୍ଡିଂସ୍, ଇଣ୍ଡଷ୍ଟ୍ରିଜ୍ ବି ବଢ଼ୁଛି ଆଉ ସେସବୁକୁ ବନେଇବା ପାଇଁ ଆମେ ପ୍ରବଳ ମାତ୍ରାରେ ଗଛ କାଟୁଛେ। Is there any alternative of tree? No. ଆବଶ୍ୟକତାଠୁ ଅଧିକ ଗଛ କଟା ଏକ ଚିନ୍ତାର କାରଣ। ଲାର୍ଜ ସ୍କେଲରେ ଟ୍ରି ପ୍ଲାଣ୍ଟେସନ୍ କରିବା ଆଣ୍ଡ ତାକୁ ପ୍ରମୋଟ୍ କରିବାର ନିହାତି ଆବଶ୍ୟକତା ଅଛି। 2019ରେ ଭାରତ ସରକାର ଇଣ୍ଡିଆ କୁଲିଂ ଆକ୍ସନ୍ ପ୍ଲାନ୍ ବନେଇଛନ୍ତି ଆଣ୍ଡ ତାକୁ 2038 ସୁଦ୍ଧା ଇମ୍ପ୍ଲିମେଣ୍ଟ କରାଯିବ। ଏହିସବୁ ଟାର୍ଗେଟ୍ ବହୁତ ଆଶାବାଦୀ ଅଟେ, କିନ୍ତୁ ଆମ ଦେଶ ପାଇଁ ଟିକେ କଷ୍ଟ, because ଆମର ଇଲେକ୍ଟ୍ରିସିଟି ଡିମାଣ୍ଡ ଧୀରେ ଧୀରେ ବଢ଼ି ଚାଲିଛି ଆଣ୍ଡ ବର୍ତ୍ତମାନ ଇଲେକ୍ଟ୍ରିସିଟିର ଆବଶ୍ୟକତା ଭେରି ଇମ୍ପୋର୍ଟାଣ୍ଟ। ୱାର୍ଲଡ ବ୍ୟାଙ୍କର ଗୋଟେ ରିପୋର୍ଟ ଅନୁସାରେ ଇଣ୍ଡିଆର କୁଲିଂ ସେକ୍ଟରରେ କିଛି ଅପରଚ୍ୟୁନିଟି ଷ୍ଟଡି କରାଯାଇଛି। ରିପୋର୍ଟ ଅନୁସାରେ ଇଣ୍ଡିଆର କୁଲିଂ ସେକ୍ଟରକୁ ରିଫର୍ମ କଲେ ଏମିସନ୍ 60 ଟୁ 80% କମ୍ ହେଇପାରିବ ଆଣ୍ଡ ସେଥିରେ 2 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ ହେଇପାରିବ। ସଷ୍ଟେନେବୁଲ୍ କୋଲ୍ଡ ଚେନ୍ ସେଟଅପ୍ ହେଲେ 17 ଲକ୍ଷ ନୂଆ ଜବ୍ କ୍ରିଏଟ୍ ହେଇପାରିବ। ରାଇଜିଂ ଟେମ୍ପରେଚରକୁ ଗୋଟେ ଥ୍ରେଟ୍ ନୁହଁ, ବରଂ ଆମେ ତାକୁ ଗୋଟେ ଅପରଚ୍ୟୁନିଟି ଭାବେ ନେଇପାରିବା। ହିଟ୍ ୱେଭ୍ ବିଷୟରେ ଷ୍ଟଡି କଲାବେଳେ ଗୋଟେ ଇମ୍ପୋର୍ଟାଣ୍ଟ କଥା ସାମ୍ନାକୁ ଆସିଲା। ସିଏ ହେଉଛି ଅର୍ବାନ୍ ହିଟ୍ ଆଇଲ୍ୟାଣ୍ଡ। ମାନେ ଯେତେବେଳେ ଗୋଟିଏ ଅର୍ବାନ୍ ଏରିଆର ଟେମ୍ପରେଚର ସରାଉଣ୍ଡିଂ ରୁରାଲ ଏରିଆର ଟେମ୍ପରେଚରଠୁ ଅଧିକ ହେଇଯାଏ। ନାସାର ଇକୋଷ୍ଟ୍ରେସ୍ ସିଷ୍ଟମର କ୍ୟାପଚର୍ଡ ଇମେଜ୍ ଅନୁସାରେ ଦିଲ୍ଲୀ ଏନ୍ସିଆରରେ ରାତିରେ ଟେମ୍ପରେଚର 35ରୁ 39 ଡିଗ୍ରୀ ପର୍ଯ୍ୟନ୍ତ ଥିଲା, କିନ୍ତୁ ତା ସରାଉଣ୍ଡିଂ ରୁରାଲ ଏରିଆରେ ରାତିରେ 15 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ହେଇଯାଇଥିଲା। ଏବେ ଆମ ରୁରାଲ ଏରିଆଜ୍ ବି ଧୀରେ ଧୀରେ ଅର୍ବାନାଇଜଡ ହେଉଛି because we are developing and ଗାଁରେ ବି ଘରେ ଘରେ ପକ୍କା ଘର ୱିଥ୍ ଏସି ହେଇଗଲାଣି। ଆମେ ଜାଣିଛୁ, ଗଛ ଟ୍ରାନ୍ସପିରେସନ୍ ପ୍ରୋସେସ୍ ଜରିଆରେ ଆମ ଏନଭାରମେଣ୍ଟକୁ ଥଣ୍ଡା ରଖେ ଆଣ୍ଡ ରେନ୍ ମେକିଂରେ ବି ହେଲ୍ପ କରେ। ଅର୍ବାନ୍ ଏରିଆରେ ଗଛର ପରିମାଣ କମ୍ ଥିବାରୁ ସେଠି ଅଧିକ ହିଟ୍ ଫିଲ୍ ହୁଏ। ଏବେ ଆମକୁ ଅର୍ବାନ୍ ଏରିଆରେ ଟ୍ରି ପ୍ଲାଣ୍ଟେସନ୍ କରିବାକୁ ପଡ଼ିବ। ଇନଷ୍ଟାଣ୍ଟଲି ଆମେ ଗୋଟେ ସିମ୍ପଲ୍ ସଲ୍ୟୁସନ୍ କରିପାରିବା ଆଣ୍ଡ ସିଏ ହେଉଛି ରୁଫ୍ ଟପ୍ ଗାର୍ଡେନିଂ। ନାସାର ଗୋଟେ ଷ୍ଟଡି ରିପୋର୍ଟ ଅନୁସାରେ ଯୋଉ ଯୋଉ ଜାଗାରେ ରୁଫ୍ ଟପ୍ ଗାର୍ଡେନିଂ କରାଯାଏ, ସେ ଏରିଆରେ ଅର୍ବାନ୍ ହିଟ୍ ଆଇଲ୍ୟାଣ୍ଡର ଇଫେକ୍ଟ ବହୁତ କମ୍ ହେଇଯାଏ। କେବଳ ଗଭର୍ଣ୍ଣମେଣ୍ଟ ନୁହେଁ, ଆମକୁ ବି ସଚେତନ ହେବାକୁ ପଡ଼ିବ ଆଣ୍ଡ ଆମ ଏନଭାରମେଣ୍ଟକୁ ସେଫ୍ ରଖିବା ଆମର ଗୋଟେ ମେଜର ରେସ୍ପନ୍ସିବିଲିଟି ହେବା ଦରକାର। ଆମ ପିଲାମାନଙ୍କୁ ଛୋଟବେଳୁ ହିଁ ଗଛର ଇମ୍ପୋର୍ଟାନ୍ସ ବିଷୟରେ ବୁଝେଇବାକୁ ହେବ ଆଣ୍ଡ ଗଛ ଲଗେଇବାକୁ ହେବ। ଅଲ୍ଟିମେଟଲି ଆମ ଏନଭାରମେଣ୍ଟ ସେଫ୍ ହେଲେ ଆମେ ଆଉ ଆମ ନେକ୍ସଟ ଜେନେରେସନ୍ ବି ସେଫ୍ରେ ରହିପାରିବ।